ସଂସାର ସମ୍ପନ୍ନ ସାମଗ୍ରିକ ଜୀବନରେ ପାରମ୍ପରିକ ମୂଲ୍ୟବୋଧ ହେଉଛି ସଂସ୍କୃତି ଏଣୁ ସଂସ୍କୃତିର ମୂଳ ଅର୍ଥ ସାଧାରଣତଃ ମାନବ ସମାଜର ମାର୍ଜିତ ରୁଚି ଓ ଉନ୍ନତ କୃତିକୁ ହିଁ ବୁଝାଇଥାଏ ସାମୂହିକ ଜୀବନର ନୈତିକତା ଆଦର୍ଶ ଆଚାର ବିଚାର ଦେବାଦେବୀ ଯାନିଯାତ୍ରା ପର୍ବପର୍ବାଣୀ ସାମାଜିକ ରୀତିନୀତି ଭାଷା ସାହିତ୍ୟ ଧର୍ମ ରାଜନୀତି କଳା ସ୍ଥାପତ୍ୟ ବିଶ୍ୱାସ ଖାଦ୍ୟ ପଦାର୍ଥ ବେଶ ପୋଷାକ ଓ ବ୍ୟବହାର ସମ୍ପର୍କକୁ ନେଇ ଗଠିତ ଉତ୍ତରାଧୀତିକାରୀ ସୂତ୍ରରେ ଏହା ସମୟରୁ ସମୟକୁ ପରମ୍ପରାରୁ ପରମ୍ପରାକୁ ପିଢ଼ି ପରେ ପିଢ଼ି ବଳବତ୍ତର ହୋଇ ଗତିଶୀଳ କରିଥାଏ ସମୟାନୁକ୍ରମେ ପରିବର୍ତ୍ତିତ ଜୀବନଶୈଳୀ ଯୋଗୁଁ ଓଡ଼ିଶାର ସଂସ୍କୃତିରେ ଅନେକ ବିଭିନ୍ନତା ପରିଲକ୍ଷିତ ହେଉଛି ଓଡ଼ିଶାରେ ମୁଖ୍ୟତଃ ଅନାବିଳ ଭକ୍ତି ଭାବନାର ସମୃଦ୍ଧି ପାଇଁ ଅବସର ବିନୋଦନ ପାଇଁ ସାଂସ୍କୃତିକ ଶୃଙ୍ଖଳା ରକ୍ଷା ପାଇଁ କର୍ତ୍ତବ୍ୟ ନିଷ୍ଠାର ପାରମ୍ପରିକତା ରକ୍ଷା ପାଇଁ ଏବଂ ସ୍ନେହ ମମତା ତଥା ସଦ୍ଭାବ ସଦିଚ୍ଛାର ପାରସ୍ପରିକତା ପାଇଁ ପର୍ବପର୍ବାଣି ପାଳିତ ହୋଇଥାଏ କର୍ମାନୁଭୂତି ଓ କୃଷି ଭିତ୍ତିକ ପର୍ବ ଗୁଡ଼ିକ ଯେପରି ରଜପର୍ବ ଅକ୍ଷୟ ତୃତୀୟା ବାଲିଯାତ୍ରା ମାଣବସା ଗୁରୁବାର ନୂଆଖାଇ ଇତ୍ୟାଦି ପାଳନ କରାଯାଏ ନୂତନ ବସ୍ତ୍ର ପରିଧାନ ନୂଆ ଶସ୍ୟରେ ପିଠାପଣା ନାନାଦି ଖାଦ୍ୟ ପ୍ରସ୍ତୁତି ସାମୂହିକ ଭୋଜନ ଆଦି କରାଯାଏ ମାତ୍ର ପରିବର୍ତ୍ତିତ ଜୀବନଶୈଳୀରେ ଏବେ ପିଲା ଜନ୍ମର ନାମକରଣ ଉତ୍ସବ ହେଉ ଅଥବା ଜନ୍ମଦିନ କେକ୍ କଟାଯାଉଛି ମହମବତୀ ଲିଭାଯାଉଛି ବେଲୁନ ଫଟାଯାଉଛି ଝିଅ ବିଦ୍ୟା ବେଳେ ଆଉ କାନ୍ଦ ଗୋଭାଳି ଶୁଭୁନାହିଁ ବରଂ ଡିଜେରେ ତାଳେ ତାଳେ ଉତ୍ତାଳ ନୃତ୍ୟ ପରିବେଷଣ କରାଯାଉଛି ଭାଗବତ ପରାୟଣ ଭଜନ କୀର୍ତ୍ତନ ମଧ୍ୟ ଆଧୁନିକ ଢଙ୍ଗରେ କରାଯାଉଛି ସାଂସ୍କୃତିକ କାର୍ଯ୍ୟକ୍ରମ ବିବାହ ବ୍ରତ ଆଦି ଉତ୍ସବ ଘରେ ନ ହୋଇ କଲ୍ୟାଣ ମଣ୍ଡପରେ କରାଯାଉଛି ଏବଂ ପପ୍ ଡ୍ୟାନ୍ସ ଏବଂ ସାମ୍ପେନ୍ ଗ୍ଲାସ ପରିବେଷଣ କରାଯାଇ ଉଗ୍ର ଆଧୁନିକତା ଓ ପାଶ୍ଚାତ୍ୟ ସଂସ୍କୃତିକୁ ଅବଲମ୍ବନ କରାଯାଉଛି କୁମାର ପୂର୍ଣ୍ଣିମା ଖୁଦୁରୁକୁଣୀ ହୋଲି ଦୀପାବଳି ଆଦି ପର୍ବଗୁଡ଼ିକୁ ଗାଁର କୁଆରୀ ଝିଅମାନେ ଆଉ ଏକତ୍ରିତ ହୋଇ କରୁନାହାନ୍ତି ଉଦ୍ବେଗର ବିଷୟ ଏହି ମହାନ ଉତ୍କଳୀୟ ସଂସ୍କୃତିର ସାମ୍ପ୍ରତିକ ସମୟରେ ପରିବର୍ତ୍ତିତ ଜୀବନଶୈଳୀ ଆମ ସଂସ୍କୃତି ପରମ୍ପରାକୁ ହଜାଇ ଦେବ ନାହିଁ ତ ପରିବର୍ତ୍ତନ ସମୟର ନିୟମ ଓ ସ୍ୱାଗତଯୋଗ୍ୟ ମଧ୍ୟ କିନ୍ତୁ ପାଶ୍ଚାତ୍ୟର ଦୁଆହି ଦେଇ ନିଜର ଅସ୍ତିତ୍ୱ ସ୍ୱରୂପ ପ୍ରାଚୀନ କଳା ସ୍ଥାପତ୍ୟ ଭାଷା ପରମ୍ପରା ଓ ସଂସ୍କୃତିକୁ ଭୁଲିଯିବା ଉଚିତ ନୁହେଁ ଆମ ଶାଗ ପଖାଳ ବଡ଼ିଚୁରା ଆରିସା କାକରା ପିଠା ଆଦି ବିଦେଶୀଙ୍କର ପ୍ରିୟ ଆମ ଓଡ଼ିଆଣି ଶାଢ଼ୀ ପିନ୍ଧା ଗୁରୁଜନଙ୍କୁ ଆଣ୍ଠୁମାଡ଼ି ପ୍ରଣାମ ଜଗନ୍ନାଥ ବଳଭଦ୍ର ସୁଭଦ୍ରାଙ୍କ ଭାଇ ଭଉଣୀ ସ୍ନେହ ସାରା ଜଗତରେ ପ୍ରଶଂସିତ ଆମର ହାତ ତିଆରି ପାଟବସ୍ତ୍ର ପଟ୍ଟଚିତ୍ର ଚାନ୍ଦୁଆ ଇତ୍ୟାଦି ବିଦେଶୀଙ୍କ ଘରେ ବ୍ୟବହୃତ ଆମ ସ୍ଥାପତ୍ୟର ନିଦର୍ଶନ ପୁରୀ ମନ୍ଦିର କୋଣାର୍କ ମନ୍ଦିର ଆଜି ସପ୍ତାଶ୍ଚର୍ଯ୍ୟ ପାଲଟିଛି ଆମ ଭାଷା ଓଡ଼ିଆ ସର୍ବପୁରାତନ ସଂସ୍କୃତ ଭାଷାର ସମସାମୟିକ ବୋଲି ଶାସ୍ତ୍ରୀୟ ଭାଷାର ମାନ୍ୟତା ପାଇଛି আম সংস্কৃতিৰে ৰামায়ণ মহাভাৰত গীতা ভাগৱত নৈতিকতা শিক্ষাৰে পৰিপূৰ্ণ এতিয়া সবু বৈশিষ্ট্য থাক আমি বিপথ কাম হৈ পাশ্চাত্য পৰম্পৰাক আপনাই উচিত নুহে পৰিৱৰ্তিত জীৱনশৈলী আমাৰ মূল্যবোধ বঢ়াই পাৰে মাত্ৰ সংস্কৃতি পৰম্পৰাটো যদি পৰৱৰ্তিত জীৱনশৈলীৰে সমান্তৰালভাৱে সামিল কৰিবা তে আমাৰ মূল্যবোধ আপে আপে দ্বিগুণিত হ'ব এয়া স্বতঃ সিদ্ধ